ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଆଲବମ୍ ହିରୋଇନ୍ ମିଠି ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ତାହେଲେ ସେ ବର୍ତ୍ତମାନ ନିଜ ପରିବାର ସହିତ କେଉଁଠି ଅଛନ୍ତି, କିପରି ଭାବେ ଚଳୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଲବମ୍ରେ ଅଭିନୟ କରୁଥିଲେ ମିଠି। ସେ ପ୍ରାୟ 150ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ନିଜର ସୁନ୍ଦର ଏକ୍ସପ୍ରେସନ୍ ଓ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଆଲବମ୍ରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ ବି ମଧ୍ୟ କରିଛନ୍ତି। ତାହେଲେ ସୁନ୍ଦର ଆଙ୍କରିଂ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ 2012 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମିଠି। ତ ବାଙ୍ଗାଲୋରର ଜଣେ ଯୁବକଙ୍କୁ ଭଲ ପାଇ ବାହା ହୋଇଥିଲେ ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଥିଲେ। ନିଜ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ ସେ ବାଙ୍ଗାଲୋରରେ ରହୁଥିଲେ। 2012 ମସିହା ପରଠାରୁ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିନଥିଲା। ତାହେଲେ ଗତବର୍ଷ ମିଠିଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ତ କରୋନା କାରଣରୁ ସେ ଓଡ଼ିଶାକୁ ଚାଲି ଆସିଥିଲେ ନିଜ ସ୍ୱାମୀଙ୍କ ସହିତ, ଆଉ ଗତ 2 ବର୍ଷ ହେବ ଓଡ଼ିଶାରେ ହିଁ ରହୁଥିଲେ, ଆଉ ଏହାପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତାହେଲେ କୋଭିଡ଼ କାରଣରୁ ସେ ଓଡ଼ିଶା ଚାଲି ଆସିଥିଲେ ଆଉ ତାଙ୍କ ସ୍ୱାମୀଙ୍କର ଜବ୍ ବି ମଧ୍ୟ ସେ ବାଙ୍ଗାଲୋରରୁ ୱାର୍କ ଫ୍ରମ୍ ହୋମ୍ରେ କରୁଥିଲେ। ଆଉ ଗତ ଦିନମାନଙ୍କରେ ଶୁଣିବାକୁ ମିଳୁଥିଲା କି ଓଡ଼ିଶାରେ ରହି ମିଠି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ନ କରିବେ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ଚାକିରି ଆମେରିକାରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ହୋଇଯାଇଛି। ତାହେଲେ ମିଠି ଓ ତାଙ୍କ ସ୍ୱାମୀ ବର୍ତ୍ତମାନ ସମୟରେ ଆମେରିକାକୁ ସିଫ୍ଟ ହୋଇଯାଇଛନ୍ତି ଆଉ ଓଲିଉଡ଼କୁ ଫେରିବାର ଆଶା ମିଠିଙ୍କର ମଉଳି ଯାଇଛି।